ମାଙ୍କଡ଼ ରାଜକୁମାରୀର କାହାଣୀ। ବହୁ ବର୍ଷ ପୂର୍ବେ ଏକ ସୁନ୍ଦର ରାଜ୍ୟରେ ରାଜା ଓ ରାଣୀ ଥିଲେ। ସେମାନେ ତାଙ୍କ ପ୍ରଜାମାନଙ୍କୁ ବହୁତ ଭଲ ପାଉଥିଲେ। ତାଙ୍କ ରାଜ୍ୟରେ କୌଣସି ପ୍ରକାର ଅସୁବିଧା ନଥିଲା। କିନ୍ତୁ ରାଣୀଙ୍କର କୌଣସି ସନ୍ତାନ ନଥିବାରୁ ସେ ବଗିଚାରେ କାନ୍ଦି କାନ୍ଦି ବସିଥିଲେ। ଏହି ସମୟରେ ଏକ ପରୀ ଆସି କହିଲେ, ଶୁଣ ରାଣୀ, ମୁଁ ତୁମ ମନ କଥା ବୁଝିପାରୁଛି। ତୁମକୁ ଏକ ସନ୍ତାନ ଦରକାର, କିନ୍ତୁ ମୁଁ ତାହା ଦେଇପାରିବି ନାହିଁ। ହଁ, କିନ୍ତୁ ମୁଁ ଚେଷ୍ଟା କରିବି। ଶୁଣ, ତୁମେ କାଲି ସକାଳେ ଏଠାକୁ ଆସିବ। ଏଠି ଏକ ଫଳ ଥିବ, ତୁମେ ତାହାକୁ ଖାଇବ ଏବଂ ଦେଖିବ ତୁମର ଏକ ସନ୍ତାନ ହେବ, ଯିଏକି ଠିକ୍ ତମରି ପରି ହେବ। ଏଥର ମୁଁ ଆସୁଛି। ରାନୀ ପରୀ ଏହା କହି ଚାଲିଗଲେ। ପରୀଙ୍କ କଥା ଅନୁସାରେ ରାଣୀ ପରଦିନ ଆସି ଦେଖିଲେ ସେଠାରେ ସତକୁ ସତ ଏକ ଫଳ ଅଛି। ସେ ଫଳ ଖାଇ 6 ମାସ ପରେ ଗର୍ଭବତୀ ହେଲେ ଓ ତାଙ୍କର ପ୍ରସବ ସମୟ ଆସିଲା। ରାଜା ବହୁତ ଖୁସି ଥିଲେ। କିନ୍ତୁ ଏ କ'ଣ? ରାଣୀଙ୍କର ଏକ ମାଙ୍କଡ଼ ଛୁଆ ହେଲା। ଏହା ଦେଖି ରାଣୀ କହିଲେ, ଧାଇ, ତୁମେ ଏହାକୁ ନେଇଯାଅ। ରାଜା ଜାଣିଲେ କ'ଣ ଭାବିବେ? ମୋର ଏକ ମାଙ୍କଡ଼ ଛୁଆ ହେଇଛି। ଯାଅ, ତୁମେ ଏହାକୁ ନଈରେ ଭସେଇ ଦେବ ଏବଂ ରାଜାକୁ କହିବ ଯେ ରାଣୀଙ୍କ ଛୁଆ ମରିଗଲା। ଧାଇମା ରାଣୀଙ୍କ କଥା ମାନି ମାଙ୍କଡ଼କୁ ଆଣି ନଈରେ ଭସେଇ ଦେଲେ। ମାଙ୍କଡ଼ ରାଜକୁମାରୀ ନଈରେ ଭାସୁଥିବା ବେଳେ ଏକ ଚାଷୀ ତାଙ୍କୁ ଉଦ୍ଧାର କଲେ। ମାଛୁଆ ଭାବୁଥାଏ, ଏହି ମାଙ୍କଡ଼ଟାକୁ ମୁଁ ଘରକୁ ନେଇଯିବି। ସେଠାରେ ମୋ ଛୁଆ ଅଛି, ସେ ଏହା ସହିତ ଖେଳିବ। ଠିକ୍ ଏହି ସମୟରେ ଅନ୍ୟ ଦେଶର ଏକ ରାଣୀ ଏହି ମାଙ୍କଡ଼କୁ ଦେଖିଲା। ସେ ଭାବିଲା, ଏହା ମୋ ପୁଅ ସହିତ ଖେଳିବ। ତେଣୁ ରାଣୀ ମାଙ୍କଡ଼କୁ କିଣି ଆଣିଲା। ଏଣୁ ମାଙ୍କଡ଼ ରାଜକୁମାରୀ ଓ ସେହି ଦେଶର ରାଜକୁମାର ଏକା ସହିତ ଖେଳନ୍ତି, ଏକା ସହିତ ବୁଲନ୍ତି ଏବଂ ଏକା ସହିତ ଖାଆନ୍ତି ମଧ୍ୟ। ଏହିପରି ଭାବେ ସମୟ ଗଢ଼ି ଚାଲିଲା। ସେମାନେ ବଡ଼ ହେଲେ ଏବଂ ରାଜକୁମାରଙ୍କ ବିବାହ ବୟସ ଆସିଲା। ରାଣୀ ରାଜାଙ୍କୁ କହିଲେ, ଦେଖ ରାଜା, ଆମ ପୁଅର ବିବାହ ବୟସ ଆସିଲା। ଆମେ ତାକୁ ବିବାହ କରିଦେବା ଉଚିତ। ଏତିକି ବେଳେ ମାଙ୍କଡ଼ ରାଜକୁମାରୀ କହିଲେ, ନା, ମୁଁ ତାଙ୍କୁ ବିବାହ କରିବି। ଏକଥା ଶୁଣି ରାଜା ଓ ରାଣୀ ମାଙ୍କଡ଼ ରାଜକୁମାରୀଙ୍କୁ ଅପମାନିତ କଲେ। ମାଙ୍କଡ଼ ରାଜକୁମାରୀ ଏହା ସହି ନପାରି ରାଜପ୍ରସାଦରୁ ଚାଲି ଆସିଲେ। ସେ କାନ୍ଦି କାନ୍ଦି ଏକ ପୋଖରୀ ପାଖେ ବସିଥିଲେ ଓ ମନେ ମନେ ଭାବୁଥାନ୍ତି, ମୋର କି ଭାଗ୍ୟ, ମୋତେ କେହି ବି ଭଲ ପାଉନାହାନ୍ତି। ମୁଁ ଯାହାକୁ ବିବାହ କରିବା କଥା ସେ ବି ମୋତେ ବିଶ୍ୱାସ କଲେନି। ସେ ବି ମୋତେ ବାହାରକୁ ଖେଦିଦେଲେ। ଏବେ ମୁଁ କାହା ପାଇଁ ବଞ୍ଚିବି? ମୁଁ ମରିଯିବାଟା ହିଁ ଉଚିତ ହେବ। ଏହା ଭାବି ମାଙ୍କଡ଼ ରାଜକୁମାରୀ ପୋଖରୀକୁ ଡେଇଁଗଲେ। ପୋଖରୀ ଭିତରେ ଏକ କଇଁଚ ରାଜା ଥିଲେ, ଯିଏକି ତାଙ୍କ ଶକ୍ତି ବଳରେ ମାଙ୍କଡ଼କୁ ଉଦ୍ଧାର କଲେ ଏବଂ କ'ଣ ପାଇଁ ସେ ଏପରି କଲେ ତାହା ପଚାରିଲେ। ମାଙ୍କଡ଼ ସବୁ ଘଟଣା କହିବାରୁ କଇଁଚ କହିଲେ, ଦେଖ ମାଙ୍କଡ଼, ମୁଁ ତୁମକୁ ଏକ ଜିନିଷ ଦେବି, ଯେଉଁଥିରେ ତୁମେ ତୁମ ଜୀବନରେ ସୁଖ ପାଇପାରିବ। ଏହିପରି କହି କଇଁଚ ମାଙ୍କଡ଼କୁ ଉପରକୁ ନେଇଗଲେ। କଇଁଚ ରାଜା ମାଙ୍କଡ଼ ରାଜକୁମାରୀଙ୍କୁ ତାଙ୍କ ପିଠିରେ ବସାଇ ବହୁ ଦୂରକୁ ନେଇଗଲେ।
ସେମାନେ ଚାଲିଲେ ଚାଲିଲେ ଓ ଚାଲିଲେ। କଇଁଚ ରାଜା ମାଙ୍କଡ଼ଙ୍କୁ ଏକ ବିରାଟ ମରୁଭୂମି ଜାଗାରେ ଛାଡ଼ିଦେଲେ। ଏପରି ଦେଖି ମାଙ୍କଡ଼ ରାଜକୁମାରୀ ମନେ ମନେ ଭାବିଲେ, ମୋତେ କାହିଁକି କଇଁଚ ରାଜା ଉଦ୍ଧାର କଲେ? ଏଠାରେ ତ କିଛି ବି ନାହିଁ, ମୁଁ ମରି ଯାଇଥିଲେ ହିଁ ଭଲ ହେଇଥାନ୍ତା। ଠିକ୍ ଏହି ସମୟରେ ମାଙ୍କଡ଼ ରାଜକୁମାରୀ କଇଁଚ ଦେଇଥିବା ଘଣ୍ଟିକୁ ବାହାର କଲେ ଓ ବଜାଇଲେ। ହଠାତ୍ ଦେଖିଲେ, ଆରେ ଏ କ'ଣ? ଏମାନେ ଏଠି କେମିତି ଆସିଲେ? ଆଉ ଥରେ ଘଣ୍ଟି ବଜାଇବାରୁ ଆରେ ମାଙ୍କଡ଼ ରାଜକୁମାରୀଙ୍କ ପୁରା ରୂପ ବଦଳିଗଲା। ସେ ଏକ ସୁନ୍ଦର ରାଜକୁମାରୀରେ ପରିଣତ ହୋଇଗଲେ, ଠିକ୍ ତାଙ୍କ ମା ପରି। ସେହି ଲୋକମାନେ ରାଜକୁମାରୀଙ୍କୁ ଅନାଇଥିଲେ, ଯେପରି ରାଜକୁମାରୀ କିଛି ଆଦେଶ ଦେବେ ଓ ସେମାନେ ସେହି କାର୍ଯ୍ୟରେ ଲାଗିଯିବେ। ଏହିପରି ଭାବେ ରାଜକୁମାରୀ ସେମାନଙ୍କୁ ଆଦେଶ ଦେଲେ ଯେ ତାଙ୍କ ପାଇଁ ଏକ ସୁନ୍ଦର ପ୍ରସାଦ ତିଆରି କରାଯାଉ। ଦେଖୁ ଦେଖୁ ସେମାନେ ତାଙ୍କ ପାଇଁ ଏକ ସୁନ୍ଦର ପ୍ରସାଦ ତିଆରି କଲେ। ମାଙ୍କଡ଼ ରାଜକୁମାରୀ ଅନେକ ସୁନ୍ଦର ଥିଲେ, ଯାହାକି ତାଙ୍କ ସୁନ୍ଦରତାର ପ୍ରଶଂସା ରାଜକୁମାର ମଧ୍ୟ ଜାଣିଗଲେ ଏବଂ ଚାରିଆଡ଼େ ପ୍ରସାର ହୋଇଗଲା। ତେଣୁ ରାଜକୁମାରୀଙ୍କୁ ବିବାହ କରିବା ପାଇଁ ଏକ ସ୍ୱୟଂବରର ଆୟୋଜନ କରାଗଲା, ଯେଉଁଥିରେ ସେହି ରାଜକୁମାର ମଧ୍ୟ ଆସିଥିଲେ ଏବଂ ଅନେକ ଦେଶର ରାଜକୁମାରମାନେ ମଧ୍ୟ ଆସିଥିଲେ। କିନ୍ତୁ ସେହି ଦେଶର ହିଁ ରାଜକୁମାର ଏହି ସ୍ୱୟଂବରରେ ବିଜୟ ହେଲେ। ରାଜକୁମାର ସ୍ୱୟଂବରରେ ଥକି ଯାଇ ତାଙ୍କ ରୁମ୍ରେ ଥିଲେ। ଏହି ସମୟରେ ରାଣୀ ଆସି ତାଙ୍କୁ ସବୁ କଥା କହିଲେ ଯେ ସେ କିଏ, ତାଙ୍କର ପରିଚୟ। ରାଜକୁମାରୀଙ୍କ ପାଖରୁ ଏପରି କଥା ଶୁଣି ରାଜକୁମାର ଅନେକ ଖୁସି ହେଲେ ଓ ତାଙ୍କୁ ବିବାହ କରିବାକୁ ମନେ ମନେ ଭାବିଲେ। ସ୍ୱୟଂବରରେ ରାଜକୁମାର ବିଜୟୀ ହୋଇ ରାଜକୁମାରୀଙ୍କୁ ବିବାହ କଲେ ଓ ତାଙ୍କ ରାଜ୍ୟ ଫେରି ଆସିଲେ। ସେଠାରେ ଆସି ରାଜକୁମାର ତାଙ୍କ ପିତାମାତାଙ୍କୁ ସବୁ କଥା କହିଲେ ଯେ ଏହିଠାରେ ଥିବା ମାଙ୍କଡ଼ ହିଁ ଏହି ରାଜକୁମାରୀ ଓ ସେମାନେ ଖୁସିରେ ରହିଲେ। ଗପଟି ସରିଲା।